हेलो स्टूडेंट के छ आशा करे समस्ते राजन प्रधान म आपण्ड स्वागत गरु युट्युब च्याने राज कोचिंग कोचिङ को सो स्टुडेन्ट आज भिडियो एपिसोडी आलोचना मोर प्लस टु द्वितीय वर्ष इच्छाधीन ओडिया पुस्तकर प्रथम कविता या प्रथम कविता परशुरम भेट त यही परशुराम भेट कविता पढिया पूर्वहरू प्रथम आमे

ତ ଷ୍ଟୁଡ଼େଣ୍ଟ ଯେତେବେଳେ ଆମେ କୌଣସି ଏକ ଲଙ୍ଗ୍ କ୍ୱଶ୍ଚିନ୍ ଲେଖୁଛେ ସେହି ସମୟରେ ଆମେ ତାଙ୍କର ଜନ୍ମସ୍ଥାନ ସେ କେବେ ଜନ୍ମ ଗ୍ରହଣ କରିଥିଲେ ତାଙ୍କର ମାତାଙ୍କ ନାମ ତାଙ୍କର ପିତାଙ୍କ ନାମ ଏସବୁ ମେନ୍ସନ୍ କରିବାକୁ ପଡ଼ିବ ତେଣୁ ଏହାକୁ ଟିକେ ମନେ ରଖିଦେବା ହେଲା ତ ଆମର କବି ବଳରାମ ଦାସ ତାଙ୍କର ଜୀବନକାଳ ମଧ୍ୟରେ ଅନେକ ଗୁଡ଼ିଏ ବହୁତ ପୁସ୍ତକ ରଚନା କରିଯାଇଛନ୍ତି ଆମ୍ଭମାନଙ୍କ ପାଇଁ ତ ସେଇ ପୁସ୍ତକ ଗୁଡ଼ିକ କ'ଣ କ'ଣ ନା ବ୍ରହ୍ମପୁରାଣ ଲକ୍ଷ୍ମୀପୁରାଣ ବଟ ଅବକାଶ ବ୍ରହ୍ମାଣ୍ଡ ଭୂଗୋଳ ଭାବସମୁଦ୍ର ମୃଗୁଣୀ ସ୍ତୁତି ବ୍ରହ୍ମଗୀତା ଦୀପ୍ତିସାର ଗୀତା ଅମରକୋଶ ଗୀତା ବେଦାନ୍ତ ସାଗର ଗୁପ୍ତ ଗୀତା ଏବଂ ଯୋଗମୋହନ ରାମାୟଣ ସେ ଯେଉଁ ରଚନା କରିଛନ୍ତି ଯେ ଗୋଟିଏ ପୁସ୍ତକ ସେଥିମଧ୍ୟରୁ ଏ ଯେଉଁ ଯୋଗମୋହନ ରାମାୟଣ ରହିଛି ଏହା ରାମାୟଣ ଉପରେ ଆଧାରିତ ହୋଇଅଛି ଏବଂ ଏହି ଯୋଗମୋହନ ରାମାୟଣ ହେଉଛି ତାଙ୍କର ସର୍ବଶ୍ରେଷ୍ଠ କୃତି କାହାର ନା କବି ବଳରାମ ଦାସଙ୍କର ତ ଏ ଯେଉଁ ଆମେ ପଢ଼ିବା ପରଶୁରାମ ଭେଟ ଏହି କବିତାଟି ମଧ୍ୟ କବିଙ୍କର ଯୋଗମୋହନ ରାମାୟଣ ପୁସ୍ତକର ଆଦିକାଣ୍ଡରୁ ସଂଗୃହୀତ କରା ହୋଇଅଛି ହେଲା ତ ଏହି କବିତା ପରଶୁରାମ ଭେଟ କବିତା ମଧ୍ୟରେ କବି କ'ଣ ବର୍ଣ୍ଣନା କରିଛନ୍ତି ଚାଲନ୍ତୁ ଦେଖିବା ମିଥିଳା କଟକରୁ ସେ ହୋଇଲେ ବାହାର ବାଟେ ରାଜାମାନେ ଦିଅନ୍ତି ଉପହାର ବଳରାମ ଦାସ କେଉଁ ସମୟରେ କଥା ଏଇଟା ବର୍ଣ୍ଣନା କରୁଛନ୍ତି ନା ଆପଣମାନେ ଜାଣିଥିବେ ଯେ ସୀତାମାତାଙ୍କୁ ବିବାହ କରିବା ପାଇଁ ରାମଚନ୍ଦ୍ର କେଉଁଠୁ ଯାଇଥିଲେ ନା ମିଥିଳାକୁ ଯାଇଥିଲେ ହେନା ମିଥିଳାକୁ ଯାଇଥିଲେ ଏବଂ ସେଠାରେ ଶିବଧନୁଙ୍କୁ ଭଗ୍ନ କରି ପୁଣି ମାତା ସୀତାଙ୍କୁ ବିବାହ କରି ପୁଣି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ সেই সময়ৰ কথা কু অতি সুন্দৰ ভাৱে কবি বলৰাম দাস বৰ্ণনা কৰক মিথিৰা কটক কহিলে কণ নিথিডাৰ ৰাজ্য কুবি এই কটক বুলি কৈছে মিথিৰা কটকৰু সেই হৈ বাহাৰ বাটে ৰাজা মানে দিয়ে উপহাৰ মিথি এখন অযোধ্যা ଏ ସେ ମିଥାରେ ଯେତେବେଳେ ବିବାହ କଲେ ପୁଣି ପ୍ରତ୍ୟାବର୍ତ୍ତନ କରିବା ଅଯୋଧ୍ୟା ହେଉନା ସେ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଅନେକ ଗୁଡ଼ିଏ ରାଜ୍ୟ ପଡ଼ୁଥିଲା ନିହାତି ଏ ଯେଉଁ ରାଜ୍ୟ ପଡ଼ୁଥିଲା ସେଥିରୁ ରାଜାମାନେ ସବୁ ରାମଚନ୍ଦ୍ରକୁ କ'ଣ କରୁଥିଲେ ନା ପୁରସ୍କୃତ କରୁଥିଲେ ବା ବିଭିନ୍ନ ପ୍ରକାର ଉପହାର ଦେଉଥିଲେ ଆମେ ଯେମିତି ବାଥରେ ଦେଖିଗଲେ କ'ଣ ଗିଫ୍ଟ ଦେଉନା ନାହିଁ ଜଣଙ୍କର ମ୍ୟାରେଜ ପାର୍ଟି ଯଦି ହୁଏ ବାହାଘର ଫାଘର ହୁଏ ଯାଉ ତାହେଲେ ତାଙ୍କୁ ଆମେ ଗିଫ୍ଟ ଦେଉନା ନାହିଁ ଦେଉ ଠିକ୍ ସେହିଭଳି ଆମର ରାମଚନ୍ଦ୍ରଙ୍କୁ ମଧ୍ୟ ରାଜାମାନେ ତାଙ୍କୁ ଉପହାର ଦେଉଥିଲେ ବା ଗିଫ୍ଟ ଦେଉଥିଲେ ସେଦିନ ବୈଶାଳୀପୁରରେ ରହିଲେ ରଜନୀ ପ୍ରଭାତ ତହୁଁ ଚଳିଗଲେ ହେଲା ତ ବୈଶାଳୀପୁର ବୈଶାଳୀପୁର କହିଲେ କ'ଣ ତାର ଅର୍ଥ ତଳେ ଅଛି ଦେଖ ନା ଏକ ଗ୍ରାମର ନାମ ଏ ଯେଉଁ ବୈଶାଳୀପୁର ଏହା ହେଉଛି ଏକ ଗ୍ରାମର ନାମ ଆଉ ରଜନୀ ଶବ୍ଦର ଅର୍ଥ କ'ଣ ନା ରାତ୍ରି ପ୍ରଭାତ ଅର୍ଥାତ୍ ସକାଳ ତହୁଁ ଅର୍ଥାତ୍ অৰ্থাৎ সেইদিন বৈশাীপুৰেৰে ৰিলে ৰজনী প্ৰভাতৰ তহঁ চলি গলে সেইদিন গোটেই ৰাতি ক'ত থাকিব ক'লে না বৈশাীপুৰৰে ৰে যে ৰাতি পাহিলা সকাল হল ৰাতি পাহি সকলোৰে সেই চলি গলে অৰ্থাৎ চালি গলে বুজিল ঠিক অঁ তাৰপৰা কোন কবি বৰ্ণনা কৰি ना सुर नदी विपुल वन पाई से दिन निश्चित विश्राम ले ल्या सुर नदी सुर शब्द र अर्थ कुर शब्द र अर्थ हौ गंगा ए सुर नदी शब्द र अर्थ हौ गङ्गादी होला जिणी जिणी शब्द र अर्थ कन नै खाइ देख अतिक्रमकरी विपुल यहाँ चाहिँ एक जङ्गल नाम आउँसी अर्थात ରାତି ତ ସୁର ନଦୀ ଜିଣି ଅର୍ଥାତ୍ ସେ ଗଙ୍ଗାନଦୀକୁ ଅତିକ୍ରମ ପରି ବିପୁଳ ନାମ ଗୋଟିଏ ଜଙ୍ଗଲ ଅଛି ସେଇ ଜଙ୍ଗଲରେ ଯାଇ ରହିଲେ ସେ ସେଇ ବିପୁଳବନରେ ସେମାନେ ଗୋଟିଏ ଦିନ ବିଶ୍ରାମ କଲେ ବୁଝିଗଲା ନା ଓକେ ଠିକ ଅଛି ଏହାପରେ ପୁଣି କହିବି କ'ଣ ବର୍ଣ୍ଣନା କରିଛନ୍ତି ନା ସିଦ୍ଧବନ ଯାଇ ରହିଲେ ଏହାର ଦିନ ବିଶ୍ଵାମିତ୍ରଙ୍କର ଆଶ୍ରମ ସେ ଅତୀୟ ବିତପନ ସିଦ୍ଧବନ सिद्ध वन कहिले कन् जङ्गल नाम से सिद्धवन सिद्ध दिनसम्म को गले स्थान रहिले सिद्धवन पि ना विश्वाम्र आश्रम जे अब सिद्धवनर विश्वामित्र ऋषि आश्रम से सही विश्वमित ऋषि आश्रमले आश्रम के कवि अति सुन्दर भाव वर्णना चाहिँ देखा ना

हाँ तो मस्ते जानी थोड़ा साधारण कथा तो ये चौठी राति से कले ना विश्वामित्र ऋषि आश्रम कले जहाँ विधि था चौठी रातर जहाँ विधि विधान रही से सब पालन से पे निशी प्रभात गले तो निशी शब्दर अर्थ कौन रात्रि प्रभात शब्द अर्थ हो सका जिते ରାତି ପାହି ସକାଳ ହେଲା ତହୁଁ ତହୁ ଶବ୍ଦର ଅର୍ଥ କ'ଣ ନା ଏଠାରେ ଲେଖା ହେଇଛି ଦେଖ ସେଠାରୁ ବା ସେଇଠାରୁ ସେଇଠାରେ ଶବ୍ଦର ଅର୍ଥ କ'ଣ ଏଠାରେ ନା ବିଶ୍ୱମିତ୍ର ଋଷିଙ୍କର ଆଶ୍ରମରୁ ଚଳିଗଲେ ଅର୍ଥାତ୍ ଚାଲିଗଲେ ବୁଝିଗଲା କନସେପ୍ଟ କ୍ଲିୟର ନ ଠିକ ଅଛି ସେଦିନ ଦଶରଥ ଦେଖିଲା ବିପରୀତ ପର୍ବତ ଉପରେ ପଡ଼ିଲା ନିରୀଘାତ ତ ଯେମିତି ବିଶ୍ଵାମିତ୍ର ଋଷିଙ୍କର ଆଶ୍ରମରୁ ସେମାନେ ବାହାରିଛନ୍ତି ସେଦିନ ଦଶରଥ ଦଶରଥ କିଏ କିଏ ନା ଦଶରଥ ହେଉଛନ୍ତି ରାମଚନ୍ଦ୍ରଙ୍କର ବାପା ଦଶରଥ ଓକେ ତ ଦଶରଥ ଦେଖିଲା ବିପରୀତ ବିପରୀତ ଶବ୍ଦର ଅର୍ଥ କ'ଣ ନା ଅଶୁଭ ଲକ୍ଷଣ ସେଦିନ ବିଭିନ୍ନ ପ୍ରକାର ସବୁ ଅଶୁଭ ଲକ୍ଷଣ ଦେଖିଲା କ'ଣ କ'ଣ ଅଶୁଭ ଲକ୍ଷଣ ଦେଖିଲା ଆଗରେ କବି ଅତି ସୁନ୍ଦର ହର୍ଣ୍ଣନା କରୁଛନ୍ତି ଚାଲନ୍ତୁ ଦେଖିବା ହେଲା ପର୍ବତ ଉପରେ ପଡ଼ିଲା ନିରୀଘାତ ନିରୀଘାତ ଶବ୍ଦର ଅର୍ଥ କ'ଣ ନା ବଜ୍ର ଯେ ସେଦିନ ଦେଖିଲା ବଜ୍ର ପର୍ବତ ଉପରେ ଚାରିଆଡ଼େ ଛୁନ୍ସନ୍ ଅଛି କିଛି ନାହିଁ ପରିବେଶ ପୁଣି ହଠାତ୍ ପର୍ବତ ଉପରେ କ'ଣ ପଡ଼ିଲା ନା ନିରୀଘାତ ଅର୍ଥାତ୍ ବଜ୍ର ପଡ଼ିବା ଆରମ୍ଭ ହେଇଗଲା ଆହୁରି ପୁଣି କ'ଣ ହେଲା ନା ବାମ ନୟନ ସେ ସ୍ପୁରଇ ଘନ ଘନ ଗିଧ ପକ୍ଷୀ ଉପରେ ଉଡ଼ୋଇ ପୁନଃ ପୁନଃ ବାମ ନୟନ ବାମ ନୟନ ସ୍ପୁରୀ କଲେ କ'ଣ ନା ବାଁ ଆଖି ବାରମ୍ବାର ଡେଇଁବା ଏହାକୁ ହେଉଛି ବାମ ନୟନ ବାମ ନୟନ ସ୍ପୁରଣ ତାର ଶବ୍ଦର ଅର୍ଥ କ'ଣ ନା ବାମ ଆଖି ଡେଇଁବା ହେଲା ଘନ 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 ଶବ୍ଦର ଅର୍ଥ ହେଉଛି ବାରମ୍ବାର ତ ରାଜା ଦଶରଥଙ୍କର ବାଁ ଆଖିଟା ବାର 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 ଡେଇଁବାକୁ ଲାଗିଲା ହେଲା ପୁଣି

ବସେଇ ଆସି କାକ ଉପସର୍ଗ ବିଜେ ବଲନ୍ତି ଥକେ ଲୋକ ଆଚ୍ଛା ଆହୁରି କ'ଣ ନା ମନୁଷ୍ୟ ମନୁଷ୍ୟ ଶରୀର ଶରୀରର ଶବ୍ଦର ଅର୍ଥ କ'ଣ ନା ଆମର ଯେଉଁ ଶରୀର ତ ମନୁଷ୍ୟ ଶରୀର ଉପରେ ଆସି ବସେଇ କାକ କାକ ଶବ୍ଦର ଅର୍ଥ କ'ଣ ସାଧାରଣ କଥା ଏଇଟା କାକ ଶବ୍ଦର ଅର୍ଥ କ'ଣ ଆଉ କାଉ ହେଲା ତ ମନୁଷ୍ୟ ଶରୀର ଉପରେ ଆସି କିଏ ବସିଲା ନା କାଉ ବସୁଥିଲା ଏ ଯେଉଁ ମନୁଷ୍ୟ ଶରୀର ଉପରେ ଯେଉଁ କାଉ ବସିଲା ଏ ଲୋକମାନେ କ'ଣ କୁହନ୍ତି ନା उपसर्ग उपसर्ग शब्द र अर्थ किके पूर्व मन पका तार अर्थ हौ अशुभ सङ्केत ए उपसर्ग अर्थात अशुभ सङ्केत थोके लक अर्थात् केतक लक लोक या ना अशुभ सङ्केत बोली श्रीरम आगर शृगालाब दुहडी होइना आकाशे कुटक आउरी ना শ্ৰীৰাম ৰথ আগেৰে আগৰ তো যান বাহনৰ সুবিধা নালাগে এইবোৰ যেতিয়া কাৰ মটৰ বাহৰলৈ ডিজি বাজু যাওঁ আমি কাৰে যাওঁ হয় ন নাই কিন্তু আগৰ ত ন সুবিধা ন আগুৰু ৰথৰে যাওঁ তো শ্ৰীৰাম ৰথ আগেৰে আছ কৰি কি নৃগা ৰাৱ দেও শৃগা কয় কণ বিলুৱা হে না বিলুৱা ৰাৱ অৰ্থাৎ ৰডি তোলে আৰু কুহী পইচা কুহকেতি তো আপনার মানে দেখতেবে আমার তো এই কন্ধম ডিস্ট্রিক্ট না যেত বহু জোর থাকে শীত দিনে সে সময় কাকর পড়ে বহু জোরে কাকর পড়ে আর এত কাকর পড়ে যে দশ মিটর অধিক দূরক দেখি হুয়ে না তো সে সেমি চারিআড়ে হঠাৎ কুহড়ি ময়া হয়ে গেল এবং কুহড়ি হয়ে গেল রাস্তাঘাট মধ্যে কিছু দেখবি কোণ বর্ণনা করছেন না সূর্যকর কিরণ যে হইলা নিউন। किजादिनक पूर्णमी र जह अच्छा सूर्यको किरण केमती बहुत प्रखर गरम हो पि जनर किरण चन्द्रमा किरण केमती बहुत शीतल हो शीतल न नै बहुत हेले सूर्यको किरण होइला न्यून अर्थात सूर्यको किरण अति प्रखर बहुत गरम हौ किन सिदिन कन होला शब्द अर्थ ना क प्रखर के जाने गा दिनकर पूर्णमेन् जन्म दिनकर दिनकर यहाँ क सूर्यको प्रतिशब्दि बुझ्न पूर्णमी र ज् अर्थात सूर्यको किरण अति उष्म कि अति शीतल प्रत्यान होला बुझेला ना कन्सेप्ट क्लियर ठिक अहिले धुमकेतु उदय हुँ उदय होइला

अच्छा बतासमी ना बात्या भुजो पवन बहि बात्या बहिवा आरम्भला आर ना दशरथ बिचारे उपसर्ग कथा को राई बिचारे महारथ अच्छा ଦଶରଥ ବିଚାରି ଉପସର୍ଗ କଥା ଉପସର୍ଗ କଥା କହିଲେ କ'ଣ ନା ଉପସର୍ଗ ଶବ୍ଦର ଅର୍ଥ ହେଉଛି ଅଶୁଭ ଏ ଯେଉଁ ବିଭିନ୍ନ ପ୍ରକାର ସେ ସଙ୍କେତ ଦେଖିଲା ଯେ ବଜ୍ରପାତ ହେଲା କାହା ଉପରେ ପାହାଡ଼ ଉପରେ ଶ୍ରୀରାମଙ୍କର ରଥ ଆଗରେ ଆସିକରି ଶୃଗାଳ ରାବ ଦେଲା ମନୁଷ୍ୟ ଶରୀର ଉପରେ ଆସି କାଉ ବସିଲା ଏ ଯେଉଁ ବିଭିନ୍ନ ପ୍ରକାର ଅଶୁଭ ସଂକେତମାନେ ସେ ଦେଖିଲେ ନା ତ ଏଇସବୁ ଦେଖିଲେ ତ ଏ ଯେଉଁ ଦେଖିଲେ ୟାକୁ ତାଙ୍କର କୂଳଗୁରୁ ଆଚ୍ଛା ଦଶରଥଙ୍କର କୂଳଗୁରୁ କିଏ କହିଲ ବଶିଷ୍ଟ ବଶିଷ୍ଠ ହେଉଛନ୍ତି ଦଶରଥଙ୍କର कुरा डाकि रि शब्द र अर्थ हौ डाक विचारे महाराजा सबै यही सब अशुभ संकेत देखि बोली वर्णना इ सङ्कुन्य मान जे विपरीत दिश य मोहर मन कुन आशय जे हे ऋषि श्रेष्ठ जे जो मते गुड सब अशुभ संकेत देखि जो विपरीत दिशा विपरीत शब्द अर्थ कह ना अशुभ ये जो अशुभ संकेत ना देख ली संकुण्य अर्थात संकेत ये ये गुड़े मुशुभ संकेत देख ली देखा फल मन किसी गुट मानने भल लगनी आते बहुत गुडिए अशुभ संकेत हो भलिए

ଅଘଟଣ ଘଟିବ ଅବଶ୍ୟ ବିପରୀତ ହୋଇପାର୍ଯ୍ୟ ବିପରୀତ ଶବ୍ଦର ଅର୍ଥ କ'ଣ ବାର ବାର କହୁଛି ବିପରୀତ ଶବ୍ଦର ଅର୍ଥ ହେଉଛି ଅଶୁଭ ଆଜି କିଛି ନା କୌଣସି ନା କୌଣସି ଗୋଟେ ଅଶୁଭ ହେବ ଏକା ଏ ଯେଉଁ ଏତେ ବଡ଼ କାର୍ଯ୍ୟ କରୁଛି ଆଚ୍ଛା ଏତେ ବଡ଼ ବୋଲି ଏଠାରେ କାହାକୁ କୁହାଯାଇଛି ଏତେ ବଡ଼ ଶୁଭ କାର୍ଯ୍ୟ ବୋଲି କାହାକୁ କୁହାଯାଇଛି ନା ବିବାହ କାର୍ଯ୍ୟ ବିବାହ କାର୍ଯ୍ୟ କ'ଣ ଛୋଟ କଥା କି ନା ବହୁତ ବଡ଼ କଥା ତ ଏଇ ଯେଉଁ ବିବାହ କାର୍ଯ୍ୟକୁ ଏତେ ବଡ଼ ମୋର ଶୁଭ କାର୍ଯ୍ୟ ଏହା କ'ଣ ନା ପ୍ରମାଦ ଘଟିବ ପ୍ରମାଦ ହୋଇବ ପ୍ରମାଦ ଶବ୍ଦର ଅର୍ଥ କ'ଣ ନା ବିପଦ ଏ ଯେଉଁ ବାହାଘର କରିଛି ମୁଁ ଏଥିରେ କିଛି ନହେଲେ କିଛି ବିପଦ ଘଟିବ ଓକେ ବୁଝିଗଲା

ଆଶ୍ଵାସନା ଦେ ଯେତେବେଳେ କଲେଜରେ ବି ଆମେ ଯେତେବେଳେ ଭାଙ୍ଗି ପଡ଼ୁ ଆମର ସାଙ୍ଗକୁ ଯାଇ କହୁ ଆରେ ସାଙ୍ଗ ଏମିତି ଏମିତି ହେଲା ଇଏ ହେଲା ସିଏ ହେଲା ସେ ସାଙ୍ଗ କ'ଣ କରେ ଆମକୁ ଆଶ୍ଵାସନା ଦିଏ ନାହିଁ ଦେମି ଏଠାରେ ଗୁରୁ ମଧ୍ୟ ଆମର ବଶିଷ୍ଠ ମୁନି ଆଶ୍ଵାସନା ଦେଉଛନ୍ତି ଯେ ସାଧାରଣ କଥା ପାଇଁ କ'ଣ ଚିନ୍ତା କରୁଛୁ ଏଇ ସାଧାରଣ କଥା ପାଇଁ କ'ଣ ଚିନ୍ତା କରୁଛୁ ଭ୍ରାନ୍ତ ଭ୍ରାନ୍ତ ଶବ୍ଦର ଅର୍ଥ ହେଉଛି ଚିନ୍ତା ବା ସଂଶୟ ତାପରେ କ'ଣ କହୁଛନ୍ତି ନା କ୍ଷତ୍ରୀଙ୍କର ଐରି ଯେ ଅଟଇ ପରଶୁରାମ सिद्धवनै यहुकरी अछ आश्रम जे क्षत्रिय जो क्षत्रिय सब जति सबै अहिले जोद्धा म ऐरी ऐरी शब्द अर्थ अर्थ ना शत्रु क्षत्रियको शत्रु कि ना परशुराम परशुराम जो टे परशुरम यही परशुरमटे के सिद्धवन गोटे गए वन मार्क क्वेश पढ्छ इम्पोर्टेन्ट भेरी भेरी इम्पोर्टेन्ट नौ परशुराम मुनि आश्रम के हो सिद्धवनर ओके अनिश्चन सिद्धवनर जी की घर करश्रम पर पी कौन कहते हैं ना से न पुण भेट पड़ेजे आज ताको देखने जे हो मंद कार्यदी ताकू देखा क्या परशुराम कोई देखीदे तक अशुभ कार्य हैदि जी भेट न पड़ती किसी टेनसन नहीं तापरे कोण लेखिचन कवि को नतेबो त हुँ करंति गमन ढ्यान जे रेणुका नन्दन आउँदै से माने समाने जान्दि गमन शब्द र अर्थ कि एमति था चलु थान्दि सही समय ढ्यान रे। जे रेणुका रेणुका नन्दन कहिले कि रेणुकाउर परशुराम माता नाम ৰেণুকা নন্দন শব্দৰ অৰ্থ ক'ৰ পুঁ আচ্ছা ৰেণুকা নন্দন অৰ্থাৎ ৰেণুকা পুঁ কি না পৰশুৰামে ৰেণুকানন্দন বুলি কাহ যায় না পৰশুৰাম ৰেণুকানন্দন বুলি কোৱা যায় সেই সময়তে সি ধ্যান বছি চুডেণ্ট আজিৰ এই ভিডিঅ'ৰে আমি এতিকে আলোচনা কৰি থক পঢ়ি থওঁ অৱশিষ্টাংশ আমি পৰৱৰ্তী ভিডিঅ'ৰে পঢ়িবা যদি আপোনাক এই ভিডিঅ'টি ভাল লাগিল ত'লে ଭିଡ଼ିଓଟିକୁ ଅବଶ୍ୟ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା ପାଇଁ କଦାପି ଭ୍ୟାଲ୍ୟୁଏନି ହେଲା ଯେ ମିନିମମ୍ ଦଶ ଜଣଙ୍କ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଯାହାଫଳରେ ସେମାନେ ବି ଜାଣିପାରିବେ କିଛି ନୂଆ ଶିଖିପାରିବେ ଓକେ ଟାଟା ବାଏ ବାଏ